Hello dear student, welcome back to my channel SSC Study। ଆଜି ଆମେ ଭାଷା ମହକ ଚତୁର୍ଥ ଶ୍ରେଣୀ ବହିର ପଠନ ନିମନ୍ତେ ଥିବା ବିଷୟ ଭାରତର ମହିଳା ବିମାନ ଚାଳିକା ବିଷୟରେ ପଢ଼ିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ଭାରତର ପ୍ରଥମ ବିମାନ ଚାଳିକା, ମାନେ ବିମାନ ଚଳେଇଥିଲେ ପୁଣି ଜଣେ ମହିଳା। କେଉଁ ମହିଳା ଭାରତର ପ୍ରଥମେ ଯେଉଁ ବିମାନ ଚାଳନ କରିଥିଲେ? ଯିଏ ପୁଅ ପିଲା ଚଲେଇଲେ ଚାଳକ, ଆଉ ଝିଅ ପିଲା ଚଲେଇଲେ ଚାଳିକା। ହେଲା ପିଲେ? ଆସ ପିଲାମାନେ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି, ତାଙ୍କ ନାଁ ହେଉଛି, ଦେଖ ପିଲେ, ଏଇଟା ଲେଖା ହେଇଛି, ହେଲା? ତାଙ୍କ ନାଁ ହେଉଛି ସରଳା ଠକରାଲ। ହେଲା, ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷରେ ପାଇଲଟ ବା ବିମାନ ଚାଳିବା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1937 ମସିହା ଲାହୋରଠାରେ, ଲାହୋର ହେଉଛି ଗୋଟେ ସହର, ହେଲା? ଯେମିତି ଭାରତରେ ଅନେକ ଗୁଡ଼ିଏ ସହର ଅଛି, ସେଥିମଧ୍ୟରୁ ଗୋଟେ ସହର ହେଉଛି ଲାହୋର। ଲାହୋରଠାରେ 1936 ମସିହା ଲାହୋରଠାରେ ଜିପ୍ସମ୍ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକି ଉଡ଼ାଇଥିଲେ। ଦେଖ, ସେ ବିମାନ ନାମ ହେଉଛି ଜିପ୍ସମ୍ ନାମକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକି। ଦେଖ, ଏଇ ବିମାନଟାକୁ ସିଏ ଉଡ଼େଇଥିଲେ ଏଇ ଜଣେ ମହିଳା। ତାଙ୍କ ନାଁ କ'ଣ କିରେ? ତାଙ୍କ ନାଁ ହେଉଛି ସରଳା। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ଭାରତର ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ଉଡ଼େଇଥିଲେ। ସେ ବିମାନ ଚାଳନାର ଅନୁମତିପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ତାହେଲେ ଯିଏ କେହି ବି ଉଡ଼େଇ ପାରିବନି, ସେଥିପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ତେଣୁ ବହୁତ ପ୍ରାକ୍ଟିସ୍ କରିଥିଲେ। ପ୍ରାକ୍ଟିସ୍ ମାନେ ବାରମ୍ବାର ଚେଷ୍ଟା କରିଥିଲେ। କେତେ ଥର ନା 1000ରୁ ଅଧିକ ଥର ଆଗେ ସେ ଉଡ଼େଇଥିଲେ। ହେଲା, ଫାଷ୍ଟ ନିଜେ ପ୍ରାକ୍ଟିସ୍ କରିବ। ଯଦି ତୁମେ ପ୍ରାକ୍ଟିସ୍ରେ ସଫଳ ହେବ, ତେବେ ଯାଇକି ତୁମେ ଅନ୍ୟମାନଙ୍କୁ ବିମାନରେ ବସେଇକି ତୁମେ ନେଇପାରିବ। ଦେଖ, ଏଇ ମହିଳା ଜଣକ। ଆସ ଜାଣିବା ଆମ ଓଡ଼ିଆ ମହିଳା ବିମାନ ଚାଳିକାଙ୍କୁ। ଦେଖ, ଇଏ ଜଣେ ହେଲେ, ତାଙ୍କ ନାଁ ଦେଖ ନା ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମ ପତ୍ନୀ। ସେ 1940 ମସିହାରେ ବାଣିଜ୍ୟ ବିମାନ ଉଡ଼ାଣ ପାଇଁ ଅନୁମତି ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳକ ଭାବରେ କାର୍ଯ୍ୟ କରିଥିଲେ। ଆଉ ଏଇ ଯେଉଁ ମହିଳା ଜଣଙ୍କୁ ଦେଖୁଛ, ତାଙ୍କ ନାଁ କ'ଣ ନା ଶ୍ରୀମତୀ ଗିରିବାଳା ମହାନ୍ତି। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ମାନେ ସରକାରୀ ନୁହେଁ, ଯେଉଁଟା କହୁଛ ତୁମେ ପ୍ରାଇଭେଟ୍, ହେଲା? ପ୍ରାଇଭେଟ୍ ବିମାନ ସେ ଚଳାଉଥିଲେ, ହେଲା? ସେ 1976 ମସିହାରେ ବିମାନ ଚାଳିକା ନିମନ୍ତେ ଅନୁମତିପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ କ'ଣ କହିଥିଲେ ନା ୱାଶିଂଟନ୍ ଡିସି ହେଉଛି ଆମେରିକାର ରାଜଧାନୀ। ଆମ ଦେଶର ରାଜଧାନୀ ଯେମିତି ନ୍ୟୁ ଦିଲ୍ଲୀ ବା ନୂଆଦିଲ୍ଲୀ, ସେମିତି ଆମେରିକାର ରାଜଧାନୀ ୱାଶିଂଟନ୍ ଡିସିକୁ ସେ ଯାଇଥିଲେ। ଯେଉଁ ବିମାନ ଉଡ଼ିବା ପାଇଁ ଗୋଟେ କାଗଜପତ୍ର ଦରକାର, ସେ କାଗଜପତ୍ର ପାଇବା ପାଇଁ। ହେଲା, ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ।